ନମସ୍କାର ନୀଳିମା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡ୍ରାଗନ୍ ଫଳ ଜୁସ୍ ରେସିପି ଏହା ଦେଖିବାକୁ ଯେମିତି ସୁନ୍ଦର ଖାଇବା କିନ୍ତୁ ବହୁତ ଟେଷ୍ଟି ତେବେ ଚାଲନ୍ତୁ ନା ଆଉ ଡେରି କରିବାନି ଫଟାଫଟ ଆରମ୍ଭ କରିବା ଆଜିର ଏଇ ଡ୍ରାଗନ୍ ଫଳ ଜୁସ୍ ରେସିପି ଏଠି ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ଡ୍ରାଗନ୍ ଫଳ ନେଇଛି ଏହାକୁ ଭଲ ଭାବରେ ମଧ୍ୟ ପରିଷ୍କାର ଭାବରେ ଧୋଇ ନେଇଛି আহ ওজনশ পচাশ গ্রাম রলটা কবা ইয়ে কিন্তু ফার্স্ট টাইম আমরক ড্রাগন ফল আগর কিন্তু কেবি হয়ে নাই তো যেত বেড়ে নাইছি ফলটা ভাবলি আপন মান সহ সেয়ার করে কাটি ন অগ সাইডটা কিন্তু কাটবে আপি কাটি দেখ ভিতরে কিন্তু ধরা মু ভাবলি কিন্তু কলারটা এই কলর হব ন ତା ସାଇଡ଼ୁ ଚୋପା ଯାକ ହାଲକା ଟିକେ କାଟି ନେଉଛି ଏ କିନ୍ତୁ ବହୁତ ସଫ୍ଟ ମୁଁ ବି ଜାଣିନଥିଲି ଏତେଟା ନରମ ବୋଲି ଆଉ ଚୋପା ବି ମଧ୍ୟ ଆରାମରେ ବାହାରିଯାଉଛି ଦେଖନ୍ତୁ ଛଡ଼େଇ ନେଲେ ସୁନ୍ଦର କିନ୍ତୁ ଦେଖାହେଉ ଯେ ଏବେ ପିସ୍ ପିସ୍ କାଟି ନେବା ତାପରେ କିନ୍ତୁ ଛୋଟ ଛୋଟ ଖଣ୍ଡ କରିନେବା ଏ ଖାଇବାକୁ କେମିତି ଲାଗେ ତ ଜାଣିନି ଆଗରୁ ଯେହେତୁ ଫାଷ୍ଟ ଟାଇମ୍ ଖାଇଲେ ହିଁ ଜଣାପଡ଼ିବ ତ ପିଲାମାନେ କିନ୍ତୁ ଆରି ଭିତରୁ ଗୋଟେ ଖାଇ ନେଇଛି ଭଲ ଲାଗୁଛି ବୋଲି କହୁଛନ୍ତି ଏବେ କାଟିସାରିଲା ପରେ ଗୋଟେ ମିକ୍ସିଂ ଜାରରେ ଅଧା ଢାଳି ନେଲି ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା ଦେଖନ୍ତୁ ଅଧା ଢାଳେଇଛି ଏହାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ବେଶୀ କିନ୍ତୁ ଟାଇମ୍ ଲାଗିଲାନି ଥରେ ନା ଦୁଇଥର ବୋଧେ ବୁଲେଇଛି ଆଉ ଜଲ୍ଦି କିନ୍ତୁ ହେଇଗଲାଣି ତା ଗୋଟିଏ ପ୍ଲେଟ୍ରେ ମଧ୍ୟ ମୁଁ ଢାଳି ନେଲି ଅବଶିଷ୍ଟକୁ ଜାର୍ରେ ରଖିନେଲି ଗୋଟେ କପ୍ କ୍ଷୀର ତିନି ଟେବୁଲ ସ୍ପୁନ୍ ଚିନି ଯେହେତୁ ଏ ଫଳଟା ମିଠା ଅଛି ତ ଚିନି ମୁଁ ଏଇଠି ତିନି ଟେବୁଲ ସ୍ପୁନ୍ ପକାଇ ନେଲି ଏହାକୁ ମଧ୍ୟ ଚିକଣ ଭାବରେ ବାଟି ନେବା ଢାଳି ନେବେ ସେ ବାଉଲ୍ରେ ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା ଦେଖନ୍ତୁ ଏ କିନ୍ତୁ ଆମର ରେଡ଼ି ହୋଇଗଲାଣି ଡ୍ରାଗନ୍ ଫଳ ଜୁସ୍ ଏବେ କିନ୍ତୁ ଢାଳି ନେବା ଗ୍ଲାସ୍ରେ বহু কিন্তু টেস্ট হয়েছে পিলা মানে খাইকি মধ্যে দেখি ঢালিনেলে ইয়ে কিন্তু প্রস্তুত হয়ে আজ ড্রাগন ফল জুস রেপি আজর ভিডিওটি আপনার কমিটি লাগিলা কমেন্ট জমা বি ভুলবে না আদি ভিডিওটি ভাল লাগে লাইক সেয়ার এবং সবসক্রাইব করবে এমিটি আছে নয় নূ নোটিফিক পাই পাখে থাকা বেলআকন কু ক্লিক করবে তাহলে আজপি রুম দেখা হব ಆ ನೂ ಭಿಡಿ ಭೇಟ ರುಹಂತು ಸುಸ್ಥರೆ ರುಹಂತು ನಮಸ್ಕಾರ